ଆଜି ବାହୁଡ଼ା। 9 ଦିନ ଧରି ମାଉସୀ ଘରେ ଲୀଳାଖେଳା କରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଧରି ପୁଣି ଫେରୁଛନ୍ତି ଶ୍ରୀମନ୍ଦିରକୁ, ମହାମାୟା ମା ଲକ୍ଷ୍ମୀଙ୍କ ପାଖକୁ। ତେବେ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଫେରିବା ବେଳେ ମାଉସୀ ମାଙ୍କ ହାତରୁ ମହାପ୍ରଭୁ ପୋଡ଼ପିଠା ଖାଇବା ପରମ୍ପରା ରହିଛି। ବାହୁଡ଼ା ଯାତ୍ରା ଅବସରରେ ମାଉସୀ ମାଙ୍କ ପୂଜକ ବିଶ୍ୱନାଥ ମିଶ୍ର ନିଜ ଘରେ ଏହି ପୋଡ଼ପିଠା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ପୋଡ଼ପିଠା ପ୍ରସ୍ତୁତି ବି ବେଶ ନିଆରା। ଅଟାରେ ଛେନା, ଚିନି, ପିସ୍ତାବାଦାମ, ଅଳେଇଚ, ଲବଙ୍ଗ ଓ ଦେଶୀ ଘିଅ ଆଦି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ ହୋଇଥାଏ। ଏହାକୁ ଚକଟା ଯାଇ ପୋଡ଼ପିଠା ଆକାରରେ ଚୁଲିରେ ବସାଯାଇ ବାମ୍ଫରେ ସିଝିବାକୁ ଦିଆଯାଏ। ପ୍ରାୟ 8 ଘଣ୍ଟା ବାମ୍ଫରେ ସିଝିବା ପରେ ଏହାକୁ ବାହାର କରି ଥଣ୍ଡା ହେବାକୁ ଛାଡ଼ି ଦିଆଯାଏ। ଥଣ୍ଡା ହେବା ପରେ ଖଣ୍ଡ ଖଣ୍ଡ କରି କାଟି ଏହାକୁ ପୁନର୍ବାର ଦେଶୀ ଘିଅରେ ଛଣାଯାଏ। ପରେ 3 ଠାକୁରଙ୍କୁ 3ଟି କୁଡ଼ୁଆରେ ସମର୍ପଣ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ପୋଡ଼ପିଠା ପ୍ରସ୍ତୁତି ସମ୍ପର୍କରେ ମାଉସୀମା ମନ୍ଦିରର ପୂଜକ ବିଶ୍ୱନାଥ ମିଶ୍ରଙ୍କ ମୁହଁରୁ। ଏହି ପୋଡ଼ପିଠାର ପ୍ରସ୍ତୁତି ହେରାପଞ୍ଚମୀରୁ ଆରମ୍ଭ ହୋଇଥାଏ। ପାରମ୍ପରିକ ଭାବେ ହେରାପଞ୍ଚମୀରୁ ଆରମ୍ଭ ହୁଏ। ଏହି ପୋଡ଼ପିଠାକୁ ଅଟା, ଚିନି, ଛେନା, ଭଲ ଘିଅ, ଅଳେଇଚ, ଲବଙ୍ଗ, ପିସ୍ତାର ଏକ ମିଶ୍ରଣ ପ୍ରସ୍ତୁତ କରାଯାଏ। ଯେଉଁ ମିଶ୍ରଣକୁ ରାତି ତମାମ, ରାତି ଯାକ ଜଳରୁ ବାହାରୁଥିବା ଉତ୍ତାପ ବା ବାମ୍ଫ, ସେ ବାମ୍ଫ ମାଧ୍ୟମରେ କାଠ ଚୁଲିରେ ସିଝାଯାଏ। ସକାଳୁ 7-8 ଘଣ୍ଟା ପ୍ରାୟ ସିଝିଲା ପରେ ସକାଳୁ ତା'ର ଏକ ଭିନ୍ନ ସ୍ୱରୂପ ହୋଇଯାଇଥାଏ। ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଏ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାବର କଥା ହେଲା, ଯେତେବେଳେ ଏଇ ପିଠାକୁ ଆମେ ପ୍ରସ୍ତୁତ କରୁ ତାହା ଭିତରେ ଯେଉଁ ମହକ, ଯେଉଁ ବାସ୍ନା ଆମେ ଅନୁଭବ କରିନଥାଉ, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କୁ ଭାବରେ ସମର୍ପଣ କରାଯାଇଥାଏ ସେତେବେଳେ ଏକ ନିଆରା ବାସ୍ନା ମହକରେ ସେ ପୋଡ଼ପିଠା ମହନୀୟତା ହୋଇଯାଏ। ସେ ପୋଡ଼ପିଠାର ଯେଉଁ ବାସ୍ନାରେ ଚତୁର୍ଦିଗ ପ୍ରକମ୍ପିତ ହୋଇଯାଏ। ମହାପ୍ରଭୁଙ୍କର ଏଇ ଭୋଗଟିକେ ପାଇବା ପାଇଁ ଭକ୍ତମାନଙ୍କ ଭିତରେ ଯେଉଁ ଆବିରତା ସୃଷ୍ଟି ହୁଏ, ଭକ୍ତ ସେ ଭୋଗଟିକେ ପାଇ ନିଜକୁ ଧନ୍ୟ ମନେ କରେ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।